ମ୍ୟାଡ଼ାମ୍ ମୁଁ ଏଇଥିରେ ରାୟରେ ସନ୍ତୁଷ୍ଟ ନୁହଁ। ମୋ ଛୁଆର ହତ୍ୟାକାରୀ ହେଉଛନ୍ତି ବାବୁଲ ନାୟକ। ଯେଉଁମାନେ ସାକ୍ଷୀ ଦେଇଛନ୍ତି ସେମାନେ ମିଛ ସାକ୍ଷୀ କିଣା ହେଇକି ଆସିକି ଦେଇଛନ୍ତି। ସତ ଲୁଚାଇବାକୁ ଷଡ଼ଯନ୍ତ୍ର, ବଦନାମରୁ ବର୍ତ୍ତିବାକୁ ଯାଞ୍ଚ ପ୍ରକ୍ରିୟାରେ ଓଲଟ ପାଲଟ ଅଭିଯୋଗ, ନିର୍ଦ୍ଦୋଷକୁ ବହରା କରି ଚାପି ଦେଲେ କି ମାମଲା, ପରି ମାମଲାରେ ପଡ଼ିଯିବ କି ପୁନଚ୍ଛେଦ। ବହୁ ଚର୍ଚ୍ଚିତ ପରି ହତ୍ୟା ମାମଲାରେ ଏସ୍ଆଇଟି ଦ୍ୱାରା ଗିରଫ ଅଭିଯୁକ୍ତ ନାବାଳକକୁ ପୋକ୍ସୋ ଆଇନରେ 20 ବର୍ଷ ଜେଲ୍ ଦଣ୍ଡାଦେଶ, ମାତ୍ର ଏହାକୁ ଗ୍ରହଣ କରିପାରୁନାହାନ୍ତି ପରିର ପରିବାର। ପରିବାରର ଅଭିଯୋଗ, ଦୋଷୀ ଖସିଗଲେ ମାତ୍ର ନିର୍ଦ୍ଦୋଷକୁ ମିଳିଲା ଦଣ୍ଡ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ବାବୁଲି ନାୟକ ଭଳି ପ୍ରଭାବଶାଳୀ ନେତାଙ୍କୁ ଜାଣିଶୁଣି ତଦନ୍ତ ପରିସରଭୁକ୍ତ କରାଯାଇନି। ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିର ପରିବାର। ଅଭିଯୁକ୍ତର ମା ମଧ୍ୟ ଭଗବାନଙ୍କ ନିକଟରେ ହାତ ଟେକି ଦେଇଛନ୍ତି। ସାକ୍ଷୀ ତ ମିଛା ସାକ୍ଷୀ ଦେଇଛନ୍ତି, ଯେଉଁମାନେ ସାକ୍ଷୀ ଦେଇଛନ୍ତି ସେମାନେ ମିଛ ସାକ୍ଷୀ କିଣା ହେଇକି ଆସିକି ଦେଇଛନ୍ତି। ବାବୁଲ ନାୟକ, ଅରୁଣ ସାହୁ ଏସବୁ କାମ କରିଛନ୍ତି, ସେମାନଙ୍କୁ ଧରିଲେ ନାହିଁ। ହଉ, ଧର୍ମ ହିଁ ସେମାନଙ୍କୁ ଦଣ୍ଡ ଦେବ। ଆଜ୍ଞା, ମୁଁ ବହୁତ ଅସନ୍ତୁଷ୍ଟ, ମୋର ବାଳୁତ ପିଲା ମିଛରେ ତାକୁ ଏଭଳିଆ ଦଣ୍ଡିତ ଦେଇଛନ୍ତି। ମୁଁ ବହୁତ ଦୁଃଖିତ, ମୋର ଧନ ସମ୍ପତ୍ତି ନାହିଁ, ମୁଁ କିଛି କ'ଣ କରିପାରିବିନି, ପଇସା ପତ୍ର ନାହିଁ, ମୁଁ କୁଆଡ଼େ ଯାଇପାରିବିନି। ସେ ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ପରୀ ମାମଲାରେ ରାୟ ଆସିବା ପରେ ତେଜିଛି ରାଜନୀତି। ବିଜେପିର ସଙ୍ଗୀନ ଆରୋପ, ବିଜେଡି ସରକାର ବଦନାମରୁ ବର୍ତ୍ତିବାକୁ ଯାଞ୍ଚ ପ୍ରକ୍ରିୟାରେ ଓଲଟ ପାଲଟ କରିଛି। ନିର୍ଦ୍ଦୋଷକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରି ମାମଲା ଚାପି ଦେବାକୁ ହୋଇଛି ଷଡ଼ଯନ୍ତ୍ର। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ବାରମ୍ବାର ଅଭିଯୋଗ ପରେ ବି ତଦନ୍ତ ପରିସରଭୁକ୍ତ କଲା ନାହିଁ ପୋଲିସ। ରାଜ୍ୟ ସରକାରଙ୍କ ହୀନ ଚକ୍ରାନ୍ତ ବିରୋଧରେ ରାଜ୍ୟ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ବିଜେପି, ଯାହାର ଜବାବ ରଖିଛି ବିଜେଡି। ସରକାର ବଦନାମ ହେବାରୁ ବଞ୍ଚିବା ପାଇଁ ଏଭଳି ଭାବରେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କାରଣକୁ ଅଲର୍ଟ ପାଲଟ କରିଲେ, ସେଥିପାଇଁ ଯେଉଁ ଯେଭଳି ଭାବରେ ଯାଞ୍ଚ ଅଧିକାରୀଙ୍କୁ ନିଯୁକ୍ତି କରିଲେ, ତାହା ତ ରହସ୍ୟମୟ ହୋଇକି ରହିଛି, ତା'ର ଉନ୍ମୋଚନ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିବା ଦରକାର ଏବଂ ତାକୁ କାଠଗଡ଼ାରେ ଆଣିକି ଛିଡ଼ା କରାଇବା ଦରକାର। ଆଉ ସେଇଥିପାଇଁ ମୁଁ ଆଜି ଆହ୍ୱାନ କରିଛି, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହସ ଦେଖନ୍ତୁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ମଧ୍ୟ CBI ତଦନ୍ତ କରାଯାଉ ବୋଲିକରି ଆମେ ଦାବି କରୁଛୁ। ଯଦି ପରୀ ଭଳିଆ ଗୋଟେ ନିଷ୍ପାପ ଶିଶୁର ନୃଶଂସ ହତ୍ୟାକାରୀକୁ ସେମାନେ ଯଦି ଦଣ୍ଡବିଧାନ କିପରି ନହେବ, ହୀନ ରାଜନୀତି କଲେ, ଅପଚେଷ୍ଟା କଲେ, ସୁପ୍ରିମକୋର୍ଟ କୋର୍ଟ ଗଲେ ଏବଂ ସେମାନେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିବେ କିପରି, ତେଣୁ ତାଙ୍କର ମତ ମନ୍ତବ୍ୟ ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ଲୋକ ବିରୋଧୀ, ଓଡ଼ିଶା ବିକାଶ ବିରୋଧୀ। 2020 ଜୁନ୍‌ରେ ନୟାଗଡ଼ ଯଦୁପୁରରେ ଘଟିଥିଲା ନାରକୀୟ କାଣ୍ଡ। 9 ଦିନ ପରେ ଘର ପାଖ ଗାଡ଼ିଆ ନିକଟରୁ ଉଦ୍ଧାର ହୋଇଥିଲା ମୃତଦେହ। ହତ୍ୟାକାରୀ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ, ତେଣୁ ନୟାଗଡ଼ ପୋଲିସ ଶୁଣିଲାନି ମାମଲାକୁ ଚାପି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଅଗଷ୍ଟରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଏସ୍ଆଇଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।